ଆସନ୍ତୁ ଏବେ ଆଜି ଆମେ ଆଲୋଚନା କରିବା ଜନ୍ମଭୂମି ପ୍ରବନ୍ଧର ଅନ୍ତିମ ପର୍ବ 37 ପୃଷ୍ଠାର ଶେଷ ପାରାଗ୍ରାଫ। ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ 6000 ବର୍ଷ ତଳେ ସଂଗଠିତ ହୋଇଥିବା ଏକ ମହାଜାଗତିକ କାହାଣୀ ଯାହାକୁ ଆମେ କହୁଛେ ମହାଭାରତ, ଏବଂ ମହାଭାରତର ମହାନାୟକ ପୂର୍ଣ୍ଣପୁରୁଷ କୃଷ୍ଣ ତାଙ୍କର ଜନ୍ମଭୂମିକୁ ଯେଉଁ ଧୋକା ଦେଇଥିଲେ ଏବଂ ଜନନୀ ଯଶୋଦାଙ୍କୁ କହିଥିଲେ ତିନି ଦିନକୁ କଣ୍ଟ କରି ସେ ମଥୁରା ଚାଲିଗଲେ ଆଉ ଫେରିଲେ ନାହିଁ, ଏବଂ ତାଙ୍କର ଆଭ୍ରକଂସ ରାଜପ୍ରାସାଦ ଦ୍ୱାରକାରେ ତିଆରି କରି ଅଷ୍ଟପାଟବଂଶୀ ଧରି ସେଠାରେ ଜୀବନ ନିର୍ବାହ କଲେ, ଆନନ୍ଦରେ କାଳତିପାତ କଲେ। କହିବାକୁ ଗଲେ ସେଠାରେ ଯେଉଁ କଣ୍ଟା ଲାଗିଥାଏ ତାଙ୍କ ଗୋଡ଼ରେ, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣି କରି, ଯେଉଁ ପାଦରେ କଣ୍ଟା ଫୁଟୁଥିଲା ଏବଂ ଯଶୋଦା ଜନନୀଙ୍କର ମନରେ ଅନେକ ଉଦ୍ବେଳନ ସୃଷ୍ଟି ହେଉଥିଲା, ମୋ ପୁଅ ପାଦରେ କଣ୍ଟା ଫୁଟିଯିବ, କିନ୍ତୁ ସେହି ସୁକମଳ ପାଦ, ସେହି ପାଦ, ସେହି କଣ୍ଟାରେ ଜର୍ଜରିତ ହେଉଥିବା ପାଦ, ଟାଣସିଆ ପାଦ ଏବଂ ବଧିରା ପାଦ, ସେହି ପଦ୍ମପାଦ ଯେତେବେଳେ ଦ୍ୱାରକାରେ ଅଧିଷ୍ଠିତ ହେଲେ ସେତେବେଳେ ତାଙ୍କ ପାଦ ହୋଇଗଲା ସୁକମଳ, ଫୁଲଠାରୁ ଆହୁରି ନରମ। ଏହି ସୁକମଳ ରକ୍ତାକ୍ତ ହେବା, ପଦପଲ୍ଲବ ଅତ୍ୟନ୍ତ ସୁନ୍ଦର ସୁଗୋଲ ଏବଂ କାନ୍ତିଯୁକ୍ତ ହେବା, ବଣରେ ନ ବୁଲିବା, ଏହି ପାଦର ପରିବର୍ତ୍ତନ ହୋଇଗଲା, ସେ ପାଦର ପରିବର୍ତ୍ତନ ହୋଇଗଲା, ସେ ପାଦ ହୋଇଗଲା ପଦ୍ମପାଦ, ଏବଂ ସେ ପାଦ ଅତ୍ୟନ୍ତ ରକ୍ତାଭ ହୋଇ ଉଠିଲା, ଲାଲ ଟୁକ୍ଟୁକ୍ ହୋଇ ଉଠିଲା, ଯାହାଫଳରେ କି ଜାରାସବର ସର ନିକ୍ଷେପ କରି ମହାପ୍ରଭୁଙ୍କର ଅନ୍ତିମ ଅବସ୍ଥା ସୃଷ୍ଟି କରିଥିଲା। ଏହା ହିଁ ତ ମହାଭାରତୀୟ ଚିନ୍ତାଧାରା, ଏହା ହିଁ ତ ମହାଭାରତୀୟ କଥା। ତେଣୁ କହିବାକୁ ଗଲେ ଏହି ପୁରାତନ ଗାଥାର ସତ୍ୟତା ରହିଛି, ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ ନିକଟରେ ଉପସ୍ଥିତ ହୋଇଛି ଏବଂ ତାହା ଆଜି ଆମ ନିକଟରେ ପହଞ୍ଚି ପାରିଛି ବୋଲି ଏଠାରେ ଲେଖକ କହୁଛନ୍ତି। କୃଷ୍ଣଙ୍କ ନବରାଜ୍ୟ ଅଭ୍ରକଂଶ ରାଜପ୍ରାସାଦ ଆଜି ଆଉ ନାହିଁ, କିନ୍ତୁ କାଳବକ୍ଷରେ ଲେଖି ହୋଇଯାଇଛି, କାଳବକ୍ଷରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯାଇଛି ସେହି କଥା, ସେ କାହାଣୀ, ଏବଂ ଯୁଗ ଯୁଗ ଧରି ମଧ୍ୟ ଏହା ଭାରତୀୟମାନଙ୍କୁ ଅନୁପ୍ରେରିତ କରୁଥିବ, ଅନୁପ୍ରାଣିତ ମଧ୍ୟ କରୁଥିବ। ଦ୍ୱାରକା ନାହିଁ ସତ, କିନ୍ତୁ ପୂର୍ବପରି ଗୋପ ଅଛି, ଗୋପୀ ଅଛନ୍ତି, ଗୋପାଳ ଅଛନ୍ତି, ଯମୁନା ବହୁଛି ଉଜାଣୀ, ଏବଂ ବୃନ୍ଦାବନର ମଧ୍ୟ ଆଜି ବି ବଂଶୀ ବାଜୁଛି, ଏବଂ ବୃନ୍ଦାବନର କଦମ୍ବର ଶାଖାରେ ଶାଖାରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଚାଲିଛି, ଏବଂ କେଉଁ ଏକ ବେସୁରା ଅନୁଢା ଗ୍ରାମ୍ୟ ବାଳିକା ଭାବରେ ବା ଗୋପର ଷୋଳସହସ୍ର ଗୋପାଙ୍ଗନା କିଭଳି ଭାବରେ ଧାଇଁ ଚାଲିଛନ୍ତି ସେହି ମନବୃନ୍ଦାବନକୁ, ଯେଉଁଠି ମୋହନ ବଂଶର ବେଣୁ ରହି ରହି ବାଜି ଉଠୁଛି। ସତରେ ଆଜି ସେ କଥା ଭାବିଲେ ମନ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। ଏ କାହାଣୀ, ଏ ସଭ୍ୟତା, ଏ ଶିକ୍ଷା, ମୂଲ୍ୟବୋଧ କିଭଳି ଭାବରେ ପାଶ୍ଚାତ୍ୟ ସଭ୍ୟତା ଆମକୁ କୋଉଠି ଆଣି କୋଉଠି ଥୋଇଦେଲା, ଏବଂ ପାଶ୍ଚାତ୍ୟ ସଭ୍ୟତାର ଶିକ୍ଷାରେ ଆମେ ଅନୁପ୍ରାଣିତ ହେଲେ, ଆମେ ଦେଶୀ କଥା, ଆମ ଦେଶୀ ସଭ୍ୟତା, ଆମ ଦେଶୀ ଚିନ୍ତାଧାରା, ଏବଂ ଆମର ଯେଉଁ ପୁରାଣ ପୂର୍ଣ୍ଣପୁରୁଷ କୃଷ୍ଣ ରାମ ଏଇ ଯେଉଁ ମହାଭାରତୀୟ କାହାଣୀ ଏବଂ ରାମାୟଣର ଜୀବନବାଦୀ କାହାଣୀ, ଏଥିରୁ ଆମେ କ'ଣ ଶିଖିଲେ? ଆମେ କେବଳ ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ସଭ୍ୟତା ପଛରେ ଧାଇଁଛେ, ଆଉ ତାହା ଆମ ପାଇଁ ବିପଦର କାରଣ ହେଉଛି। କିନ୍ତୁ ପାଶ୍ଚାତ୍ୟ ଶିକ୍ଷା ଲାଭ କରି ମଧ୍ୟ ଯିଏ ଜୀବନ ସହିତ ଜୀବନକୁ ଯୋଡ଼ିପାରେ, ଯିଏ ପଲ୍ଲୀକୁ ଦିଲ୍ଲୀ ସହିତ ଯୋଡ଼ିପାରେ, ମୋ ଗାଁରେ ଇନ୍ଦୁଶାଳକୁ ବିଶ୍ୱମୁଖୀ କରିପାରେ, ସମଗ୍ର ମାନବ ଜାତିକୁ ଗୋଟିଏ ପରିବାର ବୋଲି ଗ୍ରହଣ କରେ, ଆମେ କହିଥିଲେ ନା, ଆର୍ଯ୍ୟ ମୁନି ଋଷିମାନେ କହିଥିଲେ ବସୁଧୈବ କୁଟୁମ୍ବକମ୍, ଏହି ମହାଦୀକ୍ଷାରେ ଯେ ଅନୁପ୍ରାଣିତ ହୁଏ, ଏହି ମହାଶିକ୍ଷାରେ ଯେ ଅନୁପ୍ରାଣିତ ହୁଏ, ସିଏ ହିଁ ଯଥାର୍ଥ ମାନବ, ତାକୁ ହିଁ ଯଥାର୍ଥ ମାନବର ପଦବାଚ୍ୟ କୁହାଯାଇପାରିବ। କିନ୍ତୁ ଆଜିର ବଜାରବାଦର ଦୁନିଆରେ ଯିଏ ଗ୍ରୀସର ଦେବତା ଏଟଲାସଙ୍କ ପରି କେବଳ ପୃଥିବୀର ଭାର ବହନ କରି ପୂଜା ହୋଇଥିବାର ଦୃଶ୍ୟ ଦେଖେଇବେ, ତାହେଲେ ଏହା ହିଁ ଉପହାସିତ ହେବ, ଜଗତେ କେବଳ ଜଣେ ହସିବେ ଏହି ତହୁଁ ଫଳ। ଆଜି ଆମ ସମାଜରେ ଅନେକ ଆଟଲାସ ଏହିଭଳି ଭାବରେ ପୃଥିବୀର ଭାର ବହନ କରି ପୂଜା ହୋଇଥିବାର ଅଭିନୟ କରନ୍ତି, କିନ୍ତୁ ବାସ୍ତବତା ବହୁ ଦୂରରେ ଥାଏ। ସେମାନେ କେବଳ ଲୋକ ଦେଖାଣିଆ, ସେବା ଲୋକ ଦେଖାଣିଆ, ମାନବିକତା ଲୋକ ଦେଖାଣିଆ, ଏହା ସୋସିଆଲ ମିଡ଼ିଆରେ ସବୁଠାରୁ ବେଶୀ ଚର୍ଚ୍ଚିତ ହେଉଛି। କିଭଳି ଭାବରେ ବାସ୍ତବ ଶିକ୍ଷା, ବାସ୍ତବ ସମାଜସେବା ଏବଂ ବାସ୍ତବ ଚିନ୍ତାଧାରାକୁ ଏଡ଼େଇ ଯାଇ କିଛି ମଣିଷ କେବଳ ଶସ୍ତା ଲୋକପ୍ରିୟତାରେ ମାତିଛନ୍ତି, ତାହାର ଯଥାର୍ଥ ଉଦାହରଣ ଏଠାରେ ଲେଖକ ଥୋଇଛନ୍ତି। ଆହୁରି ମଧ୍ୟ ଲେଖକ ଏଠାରେ କହିଛନ୍ତି, ବାସ୍ତବିକ ଯିଏ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ, ଯିଏ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ, ଏବଂ ଯିଏ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ନୁହେଁ, ତାହେଲେ ପଲ୍ଲୀରୁ ପ୍ରଥମେ ମା ଏବଂ ମାଟିକୁ ମୁଣ୍ଡିଆ ମାରି ମଣିଷ ହେବାର ଯେଉଁ ମହାନ ମନ୍ତ୍ର ଆମେ ଶିଖିବା, ସେଇ ଏନ୍ତୁଳିଶାଳରୁ ହିଁ ଆମେ ଶିଖିବା ଦରକାର, ତାହେଲେ ଆମେ ବିଶ୍ୱ ବିଜୟୀ ହୋଇପାରିବା। ଯଦି ତା ନ ହୋଇପାରେ, କେବଳ ଏଇ ବିଦେଶୀ ସଂସ୍କୃତି ବିଭିନ୍ନ ସଂସ୍କୃତିକୁ ମିଶାଇ ଆମେ ରପ୍ତାନୀ ଏବଂ ଆମଦାନୀ କରିଚାଲିଥିବା, ତାହେଲେ ଆମେ ଜାଣିବା ଆମକୁ ନଷ୍ଟ ହେବାର ଶେଷ ସମୟ ବୋଧେ ଆସିଗଲା ନିଶ୍ଚିତ ଭାବରେ। ଏବଂ କହିବାକୁ ଗଲେ ଯିଏ ଏ ସାମଗ୍ରିକ କଥାକୁ ଚିନ୍ତା କରି ସମଗ୍ର ବିଶ୍ୱ ବାତାୟନକୁ ଖୋଲି, ଏବଂ ଏହି ଶିକ୍ଷା, ଏହି ସାହିତ୍ୟ ଶିକ୍ଷାର ବିଶେଷ ମର୍ମାନୁବାଦ ହେଉଛି ଏଇଆ ଯେ ମଣିଷ ଗଢ଼ିବାକୁ ହେବ, ମଣିଷକୁ ତିଆରି କରିବାକୁ ହେବ, ଏବଂ ମଣିଷର ଲୁହ ପୋଛିବାକୁ ହେବ, ସମଗ୍ର ବିଶ୍ୱକୁ ନିଜ ପରିବାର ଭଳି ମନେ କରିବାକୁ ହେବ, ଏବଂ ଏହି ମହାମନ୍ତ୍ରରେ ଆମକୁ ଅଭିମନ୍ତ୍ରିତ ହେବାକୁ ପଡ଼ିବ, ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମାୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖବାକ୍ ଭବେତ୍, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।